ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ରହି କରୋନାର ପରିସ୍ଥିତିରେ ଗୋଟେ ସଚେତନତାମୂଳକ ଧର୍ମୀ ଗୀତ ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଭମରାରେ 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 ନୂଆ ଭାଇରସ ତାର କରୋନା ନାମ ଭମରାରେ ମହାମାରୀ ହୋଇ ସାଜିଛେ ଜମ ଭମରାରେ ଇତା ନୂତା ନିକେ ହେ ଡେଗୁ ଅଛେ ଇଟା ସାରା ବିଶ୍ୱ ଆଜି ହି ଇତା ଲାଗି ଚିନ୍ତା ସାରା ବିଶ୍ୱ ଆଜି ହି ଇତା ଲାଗି ଚିନ୍ତା ଆରେ କେହନି ଉସ କଷା ନାଇଁ ଦେବର କାମ ଭମରାରେ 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 ଯେତେ ଏକଲା ରହିବୁ ହେତିକି ଭଲ ଭମରାରେ ଯଦି କଥା ହେବୁ ଦୂରିଆ ରହ ଭମରାରେ ହାତ ସାବୁନ ଦେଇ କରୁଥିବୁ ସଫା ସେନିଟାଇଜର ଲଗେଇ କରୁଥିବୁ ସଫା ହାତକେ ମୁହୁକେ ନାଇଁ ଲଗା ଅଯଥା ହାତକେ ମୁହୁକେ ନାଇଁ ଲଗା ଅଯଥା ଡାକ୍ତର ପୁନି ସାମର ସଙ୍କୀର ବୋଲ ଭମରାରେ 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 ଆମର ସରକାର ଆମର ସେବାରେ ଭମରାରେ ଘରେ ରହ ନାଇଁ ଯିବୁ ବାହାରେ ଭମରାରେ ଜିଇଁଥିଲେ ଝିପକା ହା ମରିଗଲେ ଛେପକା ଜିଇଁଥିଲେ ଝିପକା ହା ମରିଗଲେ ଛେପକା ମୁଇଁ ବୁଇନେ ବୋଲବୁ ହେଇଯିବୁ ଭେଲକା ଜିଇଁଥିଲେ ଝିପକା ହା ମରିଗଲେ ଛେପକା ମୁଇଁ ମୁଇନେ ବୋଲବୁ ହେଇଯିବୁ ଭେଲକା ପାରୁଛୁ ବଏଲେ ଡୋନେଟ୍ କର ଭମରାରେ କରୋନା ହେଇଛେ କେଡ଼େ ଭୟଙ୍କର ଭମରାରେ ପାରୁଛୁ ବଏଲେ ଡୋନେଟ୍ କର ଭମରାରେ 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 ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ରହି କରୋନାର ପରିସ୍ଥିତିରେ ଗୋଟେ ସଚେତନତାମୂଳକ ଧର୍ମୀ ଗୀତ ଆମେ ବର୍ତ୍ତମାନ ପ୍ରସ୍ତୁତ କରୁଛୁ। ଏହାକୁ ଗୋଟେ ସଚେତନତାର ବାର୍ତ୍ତା ହିସାବରେ ନିଆଯାଇପାରେ। ଆଉ ଗୀତ ମୁଇଁ ଲେଖିଛେଁ ଆଉ ଗାଇଛେଁ, ଶାଶ୍ୱତ କୁମାର ତ୍ରିପାଠୀ। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି କି କରୋନା ଉପରେ ଦେଇଥିବାର ନିୟମ ସରକାର ସମସ୍ତେ ମାନିକରି ଚଲ୍ମା, ଆଉ ଇ ଗୀତକେ ଗୋଟେ ସଚେତନତାର ବାର୍ତ୍ତା ହିସାବରେ ଗ୍ରହଣ କର୍ମା। ନମସ୍କାର। ଭମରାରେ ଭମରାରେ ନୂଆ ଭାଇରସ ତାର କରୋନା ନାମ ଭମରାରେ।